ବଲିଉଡ଼ରେ ଖୋଜା ପଡ଼ିବ ଖଳନାୟକ। ଖଳନାୟକ ଶୂନ୍ୟ ହେବାକୁ ବସିଛି ବଲିଉଡ଼। ଜଣକ ପରେ ଜଣେ ଖଳନାୟକ ଦୁନିଆ ରଙ୍ଗମଞ୍ଚରୁ ବିଦାୟ ନେଉଛନ୍ତି। ପ୍ରଥମେ ଦୁଃଖୀରାମ ସ୍ୱାଇଁ, ପରେ ପରେ ହର ପଟ୍ଟନାୟକ ଏବଂ ମୀନକେତନ, ଆଉ ତାପରେ ରାଇମୋହନ, ଆଉ ଏବେ ଏବେ ଖଳନାୟକ ଭୂମିକାରେ ଅଭିନୟ କରୁଥିବା ପିଣ୍ଟୁ ନନ୍ଦ। ଜୀବନ ମଞ୍ଚରୁ ବାହୁଡ଼ି ଯାଇଛନ୍ତି ଓଲିଉଡ଼ର ଏହି ଖଳନାୟକ। ଆଉ ଶୁଣିବାକୁ ମିଳୁନି ଏଭଳି ଖଳନାୟକଙ୍କର ଚରିତ୍ରର ସଂଳାପ, ଦେଖିବାକୁ ମିଳୁନି ଏମାନଙ୍କ ଦମଦାର ଡାଇଲଗ। ଲାଗୁଛି ଖଳନାୟକ ଅଭିନେତାଙ୍କ ଶୂନ୍ୟତା ଛାଇଯାଇଛି ସାରା ଓଲିଉଡ଼ରେ। ଗତ କିଛିଟା ଦିନରେ ଓଡ଼ିଆ ସିନେଜଗତ ହରାଇଛି ଏଭଳି ଖଳନାୟକମାନଙ୍କୁ। ସେ ହର ପଟ୍ଟନାୟକ ହୁଅନ୍ତୁ କି ମୀନକେତନ, କି ରାଇମୋହନ ଅବା ଦୁଃଖୀରାମ, ଆଜି ବି କାନରେ ଗୁଞ୍ଜରିତ ହୁଏ ଏମାନଙ୍କ ଦମଦାର ଡାଇଲଗ। ନୂଆ କଳାକାର ଥିଲେ ସୁଦ୍ଧା ଆଜି ଅତୀତ ହୋଇଯାଇଥିବା ଏହି କଳାକାରଙ୍କ ଶୂନ୍ୟସ୍ଥାନ ସବୁଦିନ ପାଇଁ ଅପୂରଣୀୟ ହୋଇ ରହିବ। ଯେଉଁମାନଙ୍କ ଉପରେ ଚଳଚ୍ଚିତ୍ର ଏକ ପ୍ରକାର ନିର୍ଭର କରୁଥିଲା, ତାଙ୍କ ଆବର୍ତ୍ତମାନରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ଓଡ଼ିଆ ସିନେମା ଜଗତର ଅପ୍ରତିଦ୍ୱନ୍ଦ୍ୱୀ ଖଳନାୟକ ହର ପଟ୍ଟନାୟକ। ସେ ହସୁଥିଲେ, ସମସ୍ତଙ୍କୁ ଡର ଲାଗୁଥିଲା। ଏବେ ବି ତାଙ୍କ ଡାଇଲଗ ମାରା, ଫୁଲ ବୋବାଲ, ନାଇ ନାଇ ନାଇମ, ଚକମାଚୁର, କଟ କଟ କଟରା ଡାଇଲଗକୁ ଝୁଲୁଛନ୍ତି ଦର୍ଶକ। ସମସ୍ତଙ୍କ ପ୍ରିୟ ହର ଭାଇ ପରଦା ଉପରେ ଯେମିତି ଦମଦାର ଖଳନାୟିକୀ ଦେଖାଇଥିଲେ, ପରଦା ପଛରେ ରହି ଅନେକ ହିଟ୍ ଫିଲ୍ମର ମଧ୍ୟ ନିର୍ଦ୍ଦେଶନା ଦେଇଥିଲେ। 2015 ଜାନୁଆରୀ 13ରେ କ୍ୟାନ୍ସରରେ ପୀଡ଼ିତ ହୋଇ ଆଖି ବୁଝିଥିଲେ ହର ପଟ୍ଟନାୟକ। ତାଙ୍କ ଆବର୍ତ୍ତମାନ ପରେ ଓଲିଉଡ଼ ଜଗତରେ ଏକ ବିରାଟ ଶୂନ୍ୟତା ସୃଷ୍ଟି ହୋଇଛି। ସେହିପରି ଓଲିଉଡ଼ ଓ ଜଲିଉଡ଼ର ଜଣେ ଚର୍ଚ୍ଚିତ ଖଳନାୟକ ରାଇମୋହନ ପରିଡ଼ା ପକ୍କା କମ୍ବଳ ପୋତ ଛତା ଫିଲ୍ମ ଜରିଆରେ ଜଣେ ଗୁଣ୍ଡା ଚରିତ୍ରରେ ଅଭିନୟ କରିଥିଲେ ରାଇମୋହନ। ଆଉ ତାପରେ 50ରୁ ଉର୍ଦ୍ଧ୍ୱ ସିନେମାରେ ସେ ଅଭିନୟ କରି ଦର୍ଶକଙ୍କ ହୃଦୟରେ ରାଜ କରୁଥିଲେ। ସେହିପରି ମୀନକେତନ ହୁଅନ୍ତୁ କି ଦୁଃଖୀରାମ, କିମ୍ବା ଏବେ ଏବେ ଖଳନାୟକ ଭୂମିକାରେ ଅଭିନୟ କରିଥିବା ପିଣ୍ଟୁ ନନ୍ଦ, ଏହି ସମସ୍ତଙ୍କ ଅଭିନୟ ଅତି ଜୀବନ୍ତ ଥିଲା। ବିଜୟ ମହାନ୍ତି, ଦେବୁ ବୋଷ, ରବି ମିଶ୍ର, ସଲିଳ ମିତ୍ର, ଅଜିତ ଦାସ, ରାନୁ ପରିଚା, ଅନିତା ଦାସ ଭଳି ଅନେକ ବରିଷ୍ଠ ଅଭିନେତା ଅଭିନେତ୍ରୀ ଆଜି ଆଉ ଆମ ଗହଣରେ ନାହାନ୍ତି। କିଏ ଚରିତ୍ର ଅଭିନୟ କରି ତ କିଏ ଖଳନାୟକ ଭୂମିକାରେ ଦର୍ଶକଙ୍କୁ ବାନ୍ଧି ରଖୁଥିଲେ, ଆଜି ସେମାନେ ଅତୀତ। ଯେଉଁମାନେ ନିଜ ଅଭିନୟ ସାରି ଫେରିଯାଇଛନ୍ତି ଅଫେରା ରାଇଜକୁ, ହେଲେ ଆଜି ବି ତାଙ୍କୁ ଝୁରୁଛି ଓଲିଉଡ଼, ଝୁରୁଛନ୍ତି କୋଟି କୋଟି ଓଡ଼ିଆ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।